ସମସ୍ତ ଦର୍ଶକଙ୍କୁ ଜାତକ ବିଚାର ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ମେଷ ରାଶିର ବ୍ୟକ୍ତିଙ୍କର ସ୍ୱଭାବ କିପରି, ତାଙ୍କ ଗୁଣ କିପରି, ତାଙ୍କ ଭାଗ୍ୟ ଅଙ୍କ କ'ଣ ତଥା ତାଙ୍କ ଇଷ୍ଟ ମନ୍ତ୍ର କ'ଣ, ସେ କେଉଁ କାମ କରିବା ଉଚିତ, କେଉଁ ଚାକିରି ବେପାର କଲେ ଭଲ ଚାଲିବ, ଏସବୁ ବିଷୟରେ ଜାଣିବା। ରାଶିଚକ୍ରର ପ୍ରଥମ ରାଶି ହେଉଛି ମେଷ ରାଶି। ଯେଉଁମାନଙ୍କର ନାଁର ପ୍ରଥମ ଅକ୍ଷର ଚୁ, ଚେ, ଚୋ, ଲ, ଲି, ଲୁ, ଲେ, ଲୋ, ଅରୁ ଆରମ୍ଭ ହୁଏ, ତେବେ ତାଙ୍କର ରାଶି ହେଉଛି ମେଷ ରାଶି। ଧ୍ୟାନ ଦେବେ, ଯଦି କାହାରି ଜାତକ ଅଛି, ତେବେ ଜାତକର ନାଁ ଅନୁସାରେ ରାଶି ପରିବର୍ତ୍ତିତ ହୋଇପାରେ। ମେଷ ରାଶିର ଇଷ୍ଟ ହେଉଛନ୍ତି ଲକ୍ଷ୍ମୀ ନାରାୟଣ। ଆଗକୁ ବଢ଼ିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ଆପଣ ଜ୍ୟୋତିଷ ଶାସ୍ତ୍ର ବାବଦକୁ ଟିପ୍ସ ଆଉ ଜ୍ଞାନ ଆହରଣ କରିବା ପାଇଁ ଚାହାନ୍ତି, ତେବେ ଆପଣ ଏଇ ଚ୍ୟାନେଲ୍ ଜାତକ ବିଚାରକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ମେଷ ରାଶିର ସ୍ୱାମୀ ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ସ୍ୱଭାବ ହେଉଛି ତୀବ୍ର ଏବଂ ଶୀଘ୍ର। ଜ୍ୟୋତିଷ ଶାସ୍ତ୍ରରେ ମଙ୍ଗଳଙ୍କୁ ସେନାପତି ବୋଲି କୁହାଯାଏ। ତେଣୁ ମେଷ ରାଶିର ବ୍ୟକ୍ତିଙ୍କ ପାଖରେ ଗୋଟେ କମନ୍ ଗୁଣ ଦେଖିବାକୁ ପାଇବେ ଏଇଆ ଯେ ସେମାନେ ସବୁ କାମକୁ ବହୁତ ସ୍ପିଡ଼ରେ କରିବାକୁ ଚେଷ୍ଟା କରନ୍ତି। ଏମାନେ ସମୟ ପୂର୍ବରୁ ସବୁ ଜିନିଷକୁ ହାସଲ କରିବାକୁ ଚେଷ୍ଟା କରନ୍ତି। ଯଦି ଏମାନେ ପ୍ରାପ୍ତି ନ କରନ୍ତି, ନ କରିପାରନ୍ତି, ତେବେ ବହୁତ ଅଧିକ ରାଗିଯାଆନ୍ତି, ତାହା ନିଜ ପ୍ରିୟ ବସ୍ତୁ ହେଉ କିମ୍ବା କୌଣସି ପ୍ରିୟ ବ୍ୟକ୍ତି ହୁଅନ୍ତୁ। ମଙ୍ଗଳ ରାଶିର ବ୍ୟକ୍ତି କେବେ କାହା ସହ କମ୍ପ୍ରମାଇଜ୍ କରିକିରି ଚଳିପାରନ୍ତିନି। କିନ୍ତୁ ଏମାନେ ନିଜ ପାର୍ଟନର ପ୍ରତି ବହୁତ ଅଧିକ ଲୟାଲ, ଅର୍ଥାତ୍ ବିଶ୍ୱସ୍ତ। ଅନ୍ୟ ସହ ମିଶିକିରି ଚଳିବା ଏମାନଙ୍କ ପକ୍ଷେ ଟିକେ ଭାରି କଷ୍ଟ। ଏମାନେ ଅନ୍ୟକୁ ନିଜ ଅଧୀନରେ ରଖିକିରି କାମ କରାଇବାକୁ ବହୁତ ଅଧିକ ପସନ୍ଦ କରନ୍ତି। ଏମାନଙ୍କ ଭିତରେ କ୍ରୋଧ ଆଉ ଆଗ୍ରେସିଭ୍ ଗୁଣ ଟିକେ ବେଶୀ ଦେଖାଯାଏ। ଏମାନଙ୍କର ଡିସିସନ୍ ମେକିଂ ପାୱାର ବହୁତ ସ୍ପିଡ଼। ଏମାନେ ଯେକୌଣସି କାର୍ଯ୍ୟ କରିବା ପୂର୍ବରୁ ଅଧିକ ଚିନ୍ତା କରନ୍ତିନି। କେବଳ ଆବଶ୍ୟକ ଅଛି ଯଦି ସେ କାମ କରିବାର ନିର୍ଣ୍ଣୟ ନେଇକରି ଆରମ୍ଭ କରିଦିଅନ୍ତି, ଯେଉଁଥିପାଇଁ ଭବିଷ୍ୟତରେ ବହୁତ ଅଧିକ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ମେଷ ରାଶିର ବ୍ୟକ୍ତିଙ୍କ ଭିତରେ ବିକଳିଆ ଗୁଣ ବହୁତ ଅଧିକ ଥାଏ। ମେଷ ରାଶିର ବ୍ୟକ୍ତିଙ୍କ ଭିତରେ ଗୋଟେ ଭଲ ଗୁଣ ପାଇବେ ଯେ ଏମାନେ କାହାରି ସାମ୍ନାରେ ମୁଣ୍ଡ ନୁଆଇବାକୁ ପସନ୍ଦ କରନ୍ତିନି କି କାହା ଆଗରେ ହାତ ପତେଇବାକୁ ପସନ୍ଦ କରନ୍ତିନି। ଏମାନେ ନିଜ ବାହୁବଳରେ ସର୍ବକାର୍ଯ୍ୟରେ ବିଜୟ ଲାଭ କରନ୍ତି। ଏମାନଙ୍କ ଭିତରେ ଉତ୍ସାହ, ସେଲ୍ଫ କନଫିଡେନ୍ସ, ଆତ୍ମବିଶ୍ୱାସ ବହୁତ ଅଧିକ ଥାଏ। ଏମାନେ ପ୍ରତ୍ୟେକ କାର୍ଯ୍ୟକୁ କନଫିଡେନ୍ସର ସହ, ଉତ୍ସାହର ସହ ଆରମ୍ଭ କରନ୍ତି। ଆଉ ଏମାନେ ଯାହା ଲକ୍ଷ୍ୟ ନିର୍ଦ୍ଧାରିତ କରିଦିଅନ୍ତି, ତାକୁ ହାସଲ ନ କରିବା ପର୍ଯ୍ୟନ୍ତ ଶାନ୍ତିରେ ନିଶ୍ୱାସ ମାରନ୍ତିନି। ଏମାନେ ଭାରି ସ୍ୱାଭିମାନୀ ଆଉ ସାହସୀ। ଏମିତି କୌଣସି କାମ ନାହିଁ ଯାହାକୁ କରିବାର ସାହସ ଏମାନଙ୍କ ଭିତରେ ନାହିଁ। ଏମାନଙ୍କୁ ସାହସ ଈଶ୍ୱରଙ୍କ ତରଫରୁ ବରଦାନ ସ୍ୱରୂପ ମିଳିଥାଏ। କିନ୍ତୁ ଶିକ୍ଷା କ୍ଷେତ୍ରରେ ଏମାନେ ବହୁତ ଅଧିକ ବାଧାବିଘ୍ନ ଦେଇ ଗତି କରନ୍ତି। ଭୂମି ସମ୍ବନ୍ଧୀୟ କାମ, ଯେପରିକି land, property dealing, house dealing, real estate and buildings, କୃଷି ଇତ୍ୟାଦି କାମ କରିଲେ ଏମାନେ ଅଧିକ ସଫଳ ହୁଅନ୍ତି। ନଚେତ୍ ଏମାନେ ପୋଲିସ, ମିଲିଟାରୀ, ମେଡ଼ିକାଲ, ପ୍ରଶାସନିକ ବ୍ୟବସ୍ଥାରେ ଚାକିରି କରିଲେ, କାମ କରିଲେ ଭଲ ସଫଳ ହୁଅନ୍ତି। ତାକୁ ଛାଡ଼ିଲେ ମେଷ ରାଶିର ବ୍ୟକ୍ତି ଜିମ୍ ଟ୍ରେନର ଆଉ କ୍ରୀଡ଼ାରେ ପାରଙ୍ଗମ ହୋଇଥାନ୍ତି। ମେଷ ରାଶିର ବ୍ୟକ୍ତିଙ୍କ ଜୀବନରେ ପ୍ରେମ କ୍ଷେତ୍ରରେ ଅଧିକାଂଶ ବିଫଳତା ଦେଖିବାକୁ ମିଳେ। କାରଣ ମଙ୍ଗଳ ହେଉଛନ୍ତି ସେନାପତି, ସେ ହେଉଛନ୍ତି ବ୍ରହ୍ମଚାରୀ। କ୍ଷୀର, ପଇଡ଼, ସରବତ, ପନିପରିବା ହେଉଛି ମେଷ ରାଶିର ବ୍ୟକ୍ତିଙ୍କ ପାଇଁ ହିତକର ଖାଦ୍ୟ। ଏମାନଙ୍କର ଇଷ୍ଟ ଦେବତା ହେଲେ ନୃସିଂହ ଆଉ ଇଷ୍ଟ ଦେବୀ ହେଲେ ବଗଳାମୁଖୀ। ମଙ୍ଗଳବାର ହେଉଛି ଏମାନଙ୍କ ପାଇଁ ଅତି ଶୁଭବାର। ଶନିବାର, ବୁଧବାର ହେଉଛି ଏମାନଙ୍କ ପାଇଁ ଘାତବାର। ଏଣୁ ଏହି ସମୟରେ, ଏଇ ଦିନ ଟିକେ ଦେଖି ଚାହିଁକିରି ଚଳିବେ। ଏମାନଙ୍କର ଭାଗ୍ୟାଙ୍କ ହେଉଛି 9। ଯେକୌଣସି କାମକୁ 9 ତାରିଖରୁ ଆରମ୍ଭ କଲେ ଏମାନଙ୍କ ପାଇଁ ଶୁଭ ହୁଏ। ଯେହେତୁ ଏମାନଙ୍କର ଭାଗ୍ୟ ଉଦୟ ପାଇଁ ସବୁଠୁ ଭଲ ମନ୍ତ୍ର ହେଉଛି ଓମ୍ ହ୍ରୀಂ ଶ୍ରୀಂ ଲକ୍ଷ୍ମୀ ନାରାୟଣାୟ ନମଃ। ଏଣୁ ପ୍ରତ୍ୟେକ ଦିନ ଏ ମନ୍ତ୍ରକୁ 108 ଥର ଲେଖାଏଁ ଜପ କରିବା ଉଚିତ। ଏମାନଙ୍କର ଶୁଭ ରଙ୍ଗ ହେଉଛି ଲାଲ, ହଳଦିଆ। ଏମାନଙ୍କ ପାଇଁ ଶୁଭ ଧାତୁ ହେଉଛି ସୁନା, ତମ୍ବା। ମେଷ ରାଶିର ବ୍ୟକ୍ତି ରୂପା ପିନ୍ଧିବା ଉଚିତ ନୁହେଁ, କାରଣ ରୂପା ପିନ୍ଧିବା ଦ୍ୱାରା ମନୋବଳ କମିଯାଏ, ସାହସ କମିଯାଏ। ଜୀବନରେ ଯଦି କେବେ ଅତ୍ୟଧିକ ସମସ୍ୟା ଦେଖାଦିଏ, ତେବେ ଅନନ୍ତ ଗଛର ଚେର ପିନ୍ଧିବା ଉଚିତ। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ୍ ଜାତକ ବିଚାରକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ।